ଯୋଉଟା ଲାଇଟ ନହେଲେ ଏଇଠି ସେଲ୍ଫି ହେବାକୁ ଆସିବେନି। ଏଇଟା ଭିଡିଓ କର ହେ। ତମେ ଯୋଉ ଲାଇଟ ଅନ୍ କରିବ ଏଇଠି ସେଲ୍ଫି ହେବାକୁ ଆସିବେ ଆମର ଇପ୍ସା। ସେଲ୍ଫି ହେବ ଓମା ସେଲ୍ଫି ହେବ ଓଲା ଲାଇଟ କରିବ ସାଙ୍ଗେ ସେଲ୍ଫି ଗୁଟେ ଉଠେଇଲେ। ଗୁଡ଼େ ଗେଲସା ଯିବା ମୁଁ ଯେମିତି କରିଛି ତମେମାନେ ସେମିତି କରିବ କରିବ। So one, two, one, two, three, four. पूरा टोटल लाइट लगी तो हम इधर मेरा मैजिक की बॉन्ड हो चुका है। तो मैं भाई इतनी करी बताऊँ मेरा मरो प्रेस। एक बच्चा बच्चे समझते? जी बा। So one, two, three, four. Let's go.